ବର୍ଷା ଦିନରେ ଭଦ୍ରକରେ କୃତ୍ରିମ ବନ୍ୟା ଚିନ୍ତା। ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବାକୁ ଆରମ୍ଭ ହେଲା ତତ୍ପରତା। ଆସନ ମୁଡରେ ନବନିର୍ବାଚିତ ବିଜେପି ବିଧାୟକ, ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ ସଫେଇ ଓ ମରାମତି କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ଡ୍ରେନ୍ ଜବରଦଖଲକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? 30 ୱାର୍ଡକୁ ନେଇ ଗଠିତ ଭଦ୍ରକ ପୌରପାଳିକାରେ ବର୍ଷା ଦିନରେ ଦେଖାଯାଏ ଗୁରୁତର ଡ୍ରେନେଜ୍ ସମସ୍ୟା। ସାମାନ୍ୟ ବର୍ଷାରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା ପରିସ୍ଥିତି। ଅଧିକାଂଶ ୱାର୍ଡରେ ରାସ୍ତାଘାଟ ଜଳାର୍ଣ୍ଣବ ହେବା ସହ କେତେକ ସ୍ଥାନରେ ଜଳବନ୍ଦୀ ହୁଅନ୍ତି ଲୋକେ। ପୌର ପ୍ରଶାସନର ଦୁର୍ବଳତାର ସୁଯୋଗ ନେଇ ବିଭିନ୍ନ ସ୍ଥାନରେ ଜବରଦଖଲକାରୀ ସହରର ମୁଖ୍ୟ ଶାଖା ଜଳ ନିଷ୍କାସନ ନାଳ ଅବରୋଧ କରି ତା ଉପରେ କରିଛନ୍ତି କୋଠାବାଡ଼ି ନିର୍ମାଣ, ଫଳରେ ବିପର୍ଯ୍ୟସ୍ତ ହୋଇଯାଇଛି ସହରର ଜଳ ନିଷ୍କାସନ ବ୍ୟବସ୍ଥା। ପୁରୁଣା ବଜାର ଅଞ୍ଚଳରେ ତ ଅବସ୍ଥା ସବୁଠୁ ସଙ୍ଗୀନ। ବର୍ଷା ଦିନ ପୂର୍ବରୁ ଏସବୁରୁ ଅନୁଧ୍ୟାନ କରିଛନ୍ତି ସ୍ଥାନୀୟ ନବନିର୍ବାଚିତ ବିଧାୟକ। ମୁଖ୍ୟ ମୁଦ୍ଦା ହେଲା ଯେଉଁମାନେ ଡ୍ରେନ୍କୁ ପ୍ରାୟ ଲୋକମାନେ ସବୁ ଅବରୋଧ, ଯାହା ଆମେ ଆଜି ଦେଖିଲୁ ଭିଜିଗାଲି, ପ୍ରାୟ ଲୋକମାନେ ଅବରୋଧ କରି ସବୁ ରଖିଛନ୍ତି, ଯାହା ଆମର ନୂତନ ବିଧାୟକ ଯେଉଁ ଭଦ୍ରକବାସୀମାନେ ଆଦର ସହ ତାଙ୍କୁ ଗ୍ରହଣ କରିଛନ୍ତି, ସିଏ ମଧ୍ୟ ନିଜେ ଆକ୍ସନ୍ ମୁଡ଼୍ରେ ଅଛନ୍ତି। ଆମର କମ୍ପ୍ଲେନ୍ ସେ ଶୁଣିବା ଦ୍ୱାରା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ତାଙ୍କ ସାଙ୍ଗରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ମଧ୍ୟ ଆସିଛନ୍ତି, ତାଙ୍କ ଷ୍ଟାଫ୍ ମଧ୍ୟ ଆସିଛନ୍ତି, ଜେଇ ମଧ୍ୟ ଆସିଛନ୍ତି। ଯେଉଁ ସମସ୍ୟା, ପାଣି ସମସ୍ୟା ସେ ରହିଛି, ପ୍ରାୟ ଦୀର୍ଘ 4 ଦିନ ହେଲା ଆମର ଡ୍ରେନ୍ କାମ, ମେସିନ୍ କାମ ସବୁ ଚାଲିଅଛି, ତା ଯେପରି ସୁରୁଖୁରୁରେ କେମିତି ହୋଇପାରିବ ସେ ତଦାରଖ ମଧ୍ୟ କରିଛନ୍ତି, ଜେଇକି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯଦି ଭଦ୍ରକରେ ଟିକିଏ ବର୍ଷା ହେଲେ ଭଦ୍ରକ ବୁଡ଼ି ପଡ଼ିବ, କାହିଁକି ବର୍ତ୍ତମାନ ଦେଖନ୍ତୁ କଚେରୀ ବଜାର ଦେଖନ୍ତୁ, ପଙ୍ଖାସେ ଦେଖନ୍ତୁ, ସବୁବେଳେ ଦେଖନ୍ତୁ ଡ୍ରେନ୍ ସଫା ହୋଇପାରିଲା ନାହିଁ। ଗୋଟିଏ ବର୍ଷ ବି ଯଦି ଆପଣ ଡ୍ରେନ୍ ସଫା କରିବେ, ଡ୍ରେନ୍ ପୁରା ସଫା ହୋଇପାରିବନି। ଏହା କାରଣ କ'ଣ, ଏ ଦାୟୀ କିଏ? ଯେତେ ସିରେ ଡ୍ରେନ୍ର ହଉ, ସେନିଟାଇଜର୍ ହଉ, ନୂତନ ଟେଣ୍ଡର୍ ହଉ, ତା ଟେଣ୍ଡର୍ ବାତିଲ କରିକି ନୂଆ ଟେଣ୍ଡର୍ କରାଯାଉ। ଟେଣ୍ଡର୍ କଲା ପରେ ତାପରେ ଲୋକ ନୂତନ ଲୋକକୁ ଅଣାଯାଉ, ଆଣିକି ଯେତେ ସିରେ ଡ୍ରେନ୍ ସମସ୍ୟା ବର୍ଷା ହେବା ପୂର୍ବରୁ କଲେ ତାହେଲେ ପାଣି ଯାଇପାରିବ ନା ଭଦ୍ର ବୁଡ଼ିଯିବ। ବର୍ଷା ଦିନ ପୂର୍ବରୁ ଭଦ୍ରକ ସହରବାସୀଙ୍କୁ ଘାରିଛି କୃତ୍ରିମ ବନ୍ୟା ପରିସ୍ଥିତି ଚିନ୍ତା। ଏପଟେ ସ୍ଥିତି ସୁଧାରିବାକୁ ଅଣ୍ଟା ଭିଡ଼ିଛନ୍ତି ଭଦ୍ରକରୁ ନବନିର୍ବାଚିତ ବିଜେପି ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ବିଭିନ୍ନ ୱାର୍ଡ ବୁଲି ଡ୍ରେନ୍ ସଫେଇ କାମକୁ ନିଜେ ତଦାରଖ କରିଛନ୍ତି। ବର୍ଷା ଜଳ ଯେମିତି ଅବରୋଧ ନ ହେବ ସେନି ପଦକ୍ଷେପ ନେବାକୁ ପୌର ପ୍ରଶାସନ ଓ ଡ୍ରେନେଜ୍ ବିଭାଗକୁ ଦେଇଛନ୍ତି ନିର୍ଦ୍ଦେଶ। ବିଭିନ୍ନ ନାଳ ଯୋଗେ ଶାଳନ୍ଦୀ ନଦୀକୁ କେମିତି ଶୀଘ୍ର ବର୍ଷା ଜଳ ନିଷ୍କାସିତ ହୋଇପାରିବ ସେନି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆମେ ଦେଖୁଥିଲୁ ଅନେକ ସମସ୍ୟା ଅଛି, ଅନେକ ଜାଗାରେ ଡ୍ରେନ୍ର ଯେଉଁ ପୋତି ହୋଇଗଲାଣି, ଅନେକ ଜାଗାରେ ଡ୍ରେନ୍ ଉପରେ ଜବରଦଖଲ ହୋଇଛି, ଅନେକ ଜାଗାରେ ଅଳିଆ ଆବର୍ଜନାରେ ଡ୍ରେନ୍ ପୋତି ହୋଇଛି। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କଲି ଏହାର ସ୍ଥାୟୀ ସମାଧାନ କିପରି ହୋଇପାରିବ, ଏବଂ ଜଳ ମୁଖ୍ୟ ସମସ୍ୟା ହେଲା ଜଳ ନିଷ୍କାସନ। ଆପଣମାନେ ଦେଖୁଥିବେ ଯଦି ଜଳ ନିଷ୍କାସନ ନ ହୁଏ ତାହେଲେ ଜଳ ଓଭରଫ୍ଲୋ ହୋଇ ରାସ୍ତା ଉପରକୁ ଆସିବ, ଲୋକଙ୍କ ଘର ଦ୍ୱାରରେ ପଶିବ। ତ ତାହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କଲି, ଅନୁରୋଧ କଲି। ଜିଲ୍ଲାପାଳ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଖୁବ୍ ଶୀଘ୍ର 2-3 ଦିନ ମଧ୍ୟରେ ଆପଣ ଡ୍ରେନେଜ୍ ବିଭାଗ, ଇରିଗେସନ୍, ଆପଣ NHI ଏବଂ ମ୍ୟୁନିସିପାଲିଟି ବିଭାଗର ଅଧିକାରୀଙ୍କ ସହିତ ଜଏଣ୍ଟ ମିଟିଂ ବସି ଏହାର କିପରି ସ୍ଥାୟୀ ସମାଧାନ ହୋଇପାରିବ ସେଥିପାଇଁ ଏକ ବୈଠକ କରିବେ। ମାନ୍ୟବର ବିଧାୟକ ସାର୍ ଆଜି ରିଭ୍ୟୁ ବି କରୁଥିଲେ, ଡ୍ରେନେଜ୍ ଅନ୍ଫିଲ୍ଡ ରିଭ୍ୟୁ କରୁଥିଲେ ସାର୍, ଯେଉଁଗୁଡ଼ା ଦେଖାଉଛନ୍ତି, ଯେଉଁଗୁଡ଼ା ମ୍ୟୁନିସିପାଲିଟିର ଇସ୍ୟୁ ଅଛି ମ୍ୟୁନିସିପାଲିଟି ତାକୁ ଟେକ୍ଅପ୍ କରିବ, ବାକି ଅନ୍ୟ ଡିପାର୍ଟମେଣ୍ଟର ଯେଉଁ ରହିଛି ଡ୍ରେନେଜ୍ ଇରିଗେସନ୍ ଆଉ ଡ୍ରେନେଜ୍ ହେଉ, ସେମାନେ ତାଙ୍କୁ କରିବା ପାଇଁ ସାର୍ ବି ପଦକ୍ଷେପ ନେବେ। ତ ଏନକ୍ରୋଚମେଣ୍ଟ ହେଉଛି ମୁଖ୍ୟ ସମସ୍ୟା, ଆମେ ତାକୁ ସେ ବିଷୟରେ ସାର୍ କୋଅର୍ଡିନେସନ୍ ମିଟିଂ କରିବେ ଏବେ ବିଭିନ୍ନ କନ୍ସର୍ଣ୍ଣ ଡିପାର୍ଟମେଣ୍ଟକୁ ନେଇକି। ଏନକ୍ରୋଚମେଣ୍ଟ ହଟାଗଲେ, ମେଜର ଏନକ୍ରୋଚମେଣ୍ଟ ହଟିଗଲା ପରେ ଟାଉନ୍ ଭିତରୁ ପାଣିଗୁଡ଼ା ବାହାରକୁ ଆସିଯିବ। ଡ୍ରେନେଜ୍ କ୍ଲିନିଂ ସେକେଣ୍ଡ ରାଉଣ୍ଡ ଚାଲିଛି, ପ୍ଲସ୍ ମେଜର ଡ୍ରେନେଜ୍ଗୁଡ଼ା ଯେଉଁଟା ଅନ୍ୟ ଡିପାର୍ଟମେଣ୍ଟର ଅଛି ସେଇଟାକୁ ବି ଆମେ ଏମର୍ଜେନ୍ସି କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଏମର୍ଜେନ୍ସି ହିସାବରେ ଟେକ୍ଅପ୍ କରୁଛି ମେଜର ଡ୍ରେନ୍ରେ। ବିଧାୟକଙ୍କ ସିଧାସଳଖ ହସ୍ତକ୍ଷେପ ପରେ ଏଥର ଆଶାବାଦୀ ହୋଇଛନ୍ତି ଭଦ୍ରକବାସୀ। ବର୍ଷା ଦିନରେ ଡ୍ରେନେଜ୍ ସମସ୍ୟାରୁ ମିଳିବ କି ମୁକ୍ତି? ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।